ତୋରାଣୀ କୁଣ୍ଡ ମିଳିଗଲା ଏଠି ବା ତମେ ବା ଆଳୁ ପରଟା କହିଲ ମୁଁ 5 ଲୋକଙ୍କୁ ଡାକିଲି ଏ ଢେବା ଆଳୁ ଗୁରା କଣ ଥୋଇ ନେଇ ଯାଉଛ ତମେ ଆଳୁ ଖାଉଥାଉ ମୁଁ ପରଟା ନେଇ ଯାଉଛି ତରବର ହୋଇ କାହିଁକି ଯାଉଛୁ ମାର ଟିକେ ବ୍ରେକ୍ ନାନି ଦେ ସେ ନାକେ କାଉଆ ଗରମ ରୁଟି ସେ ଭାଇ ମାନେ କେହି ଖରାପ ଭାବିବ ନାହିଁ ଆଳୁ ପରଟାରେ ଆଳୁଟା ଭିତରେ ରହି ତମ ଭାଉଜ ଟିକେ ତରତରିଆ କରି ଆଳୁଟା ବାହାରେ ଛାଡ଼ି ଦେଇଛନ୍ତି କଣ କରିବା ଡାକି ତ ଖାଅ ହାତ ଚଲାଅ ଆରେ ଆଉ କଣ ଲାଗିବ ଆଳୁ ଲାଗିବ ନା ପରଟା ଲାଗିବ ନାଇଁ ଭାଉଜ ଆଉ ଆଳୁ କି ପରଟା କିଛି ଦରକାର ନାହିଁ ଲଙ୍କା କି ଲେମ୍ବୁ ଟିକେ ହେଲେ ଏଇ ଖଣ୍ଡ କେମିତି ପେଟକୁ ପଳାନ୍ତା ଏଥିରେ ବେଲିବା କେତେ ସହଜ ପରଟା ହେଇଗଲା 2-4 ମିନିଟରେ ନା ଭାଉଜ ବର୍ବାଦ କରିଦେଲ ଆରେ ଯେତେ ହେଲେ ମୋରି ବଜାତି ମାଇକିନିଆ ନା ନା ମୁଁ କୋଉ କହିଦେଲି ଏଇଟା କିନ୍ତୁ ତମ ବ୍ଲଗରେ ପଡ଼ିବନି ମୁଁ ଏଇଟାକୁ ଏଡିଟ୍ କରିଦେବି ଆରେ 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 ଭାଇ ମାନେ ଶୁଣ ଆଉ କେତେବେଳେ ଫାଙ୍କା ପାଇଲେ ଆସିବ ସେ କଣ କହୁଥିଲା ଗରମ ପାଣି ବି ଶିଖିଛି ତମକୁ ପିଆଇବ କି ତମକୁ ଛାଣ୍ଟିବ ମୁଁ ଜାଣିନାହିଁ କିନ୍ତୁ ଆସିବ ସମୟ ପାଇଲେ